ଆଜି ଓଡ଼ିଶା ବନ୍ଦ ଥିବାରୁ ମୁଁ ସକାଳୁ ସକାଳୁ ସ୍କୁଲ ଭାରି ବଡ଼ ଅସୁବିଧାର ସମ୍ମୁଖୀନ ଭୋଗିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ସ୍କୁଲ ବାହାରିଲା ବେଳକୁ ମୋ ସାଙ୍ଗ ମୋତେ ଫୋନ୍ କଲା, କିନ୍ତୁ ତୁ କେଉଁଠି? ମୁଁ କହିଲି ମୁଁ ସ୍କୁଲ ବାହାରୁଛି ଯିବା ଅପେକ୍ଷା। ନା ତୁ କ'ଣ ଜାଣିନୁ ଆଜି ଓଡ଼ିଶା ବନ୍ଦ ବୋଲି, ଆଜି ସ୍କୁଲ ଛୁଟି? ମୁଁ କହିଲି ମୁଁ ଜାଣିନି। ନା ତୁ ଟିକେ ମେସେଜ ଦେଖେ। ମୁଁ ମେସେଜ ଦେଖିଲା ବେଳକୁ ଆଜି ସ୍କୁଲ ଛୁଟି, ଆଉ ଲେଖା ହେଇଛି ଯେ ଅଫିସ ଟାଇମରେ ଆମମାନେ ସବୁ ଆସିବା ପାଇଁକା। ମୁଁ ସେଇଠୁ କ'ଣ କଲି, ଅଫିସ ଟାଇମରେ ଗଲି। ତାପରେ ମୁଁ ଯାଇ ଟିକେ ଗାଡ଼ିଟାକୁ ଟିକେ ଷ୍ଟାର୍ଟ ମରାମରି କରିଦେଲି। ମୁଁ କହିଲି ସକାଳୁ ମୁଁ ଆଇଛି ଟିକେ ଷ୍ଟାର୍ଟ ମରାମରି କରିଦେବି। ମୁଁ ଷ୍ଟାର୍ଟ ମରାମରି କଲା ଭିତରେ ଆମର ସବୁ ଜାଗା ଡ୍ରାଇଭର ଆସି ପହଞ୍ଚିଗଲେ। ମୁଁ ତାଙ୍କ ହାତରେ ଯାଇ ବୁଲାବୁଲି କଲି। ମୁଁ କହିଲି ପଛପଟୁ ଚାଲ ଯିବା ବୁଲାବୁଲି କରି। ବୁଲାବୁଲି କଲାବେଳକୁ ଅକ୍ଷୟ ଭାଇ ଆମର ଦେଖିକି କହିଲା, ଦେଖିବ ଆସ ଗୋଟେ ସାପଟେ ମରିଛି ବସିଛି। ଆମେ ସବୁଠୁ ଯାଇ ତା ପାଖରେ ଦେଖା ଦେଖି କଲାବେଳକୁ ସେ ସାପଟା ମରିଯାଇଛି। ତାପରେ ଜେସିବି ଚଢ଼ି ଯାଇଛି, ମାଟି ଫିଲିଂ କଲା ଭିତରେ। ବୁଲାବୁଲି କରିସାରି ମୁଁ ଟିକେ ଗାଡ଼ିରେ ଶୋଇ ପଡ଼ିଥିଲି। ଗାଡ଼ିରୁ ଶୋଇକି ଉଠି ଦେଖିଲା ବେଳକୁ ଜୋରରେ ଖରା ହେଉଛି, ମୋତେ ଟିକେ ଭୋକ କଲା। ମୁଁ କହିଲି ଯେ ଆମ ସ୍କୁଲ ଆଗରେ ଥିଲା ଦହିବରା ପାଖରେ ଦହିବରା ଖାଇଲି। ମୁଁ କହିଲି କେତେ ଟଙ୍କା? ନା ସେ କହିଲେ 50 ଟଙ୍କା। ମୁଁ କହିଲି ହାଫ୍ ନା 40 ଟଙ୍କା? ମୁଁ କହିଲି ହାଫ୍ ଦିଅ। ତମେ ବିଶ୍ୱାସ କରିବନି ଭାଇ, ମୁଁ ଗୋଟେ ଚାମଚ ପାଟିରେ ପୁରେଇ ଦହିବରାଟା ଏତେ ବେକାରିଆ ଲାଗିଲା ଯେ ମୁଁ ଫୋପାଡ଼ିବା ଯାଏଁ ବାଟ ପାଇଲିନି। ମୁଁ କହିଲି ଯାହା ହେଲା ହେଲା, ମୁଁ 40 ଟଙ୍କା ଲସ୍ ପାଣିରେ ପଇଲା। ମୁଁ କହିଲି ହଉ ମୁଁ ଯାଇ ମନୋଜ କହିଲି, ମନୋଜ ମୁଁ ଦହିବରା ଖାଇଲି, ଏତେ ବେକାରିଆ ଦହିବରା ନା କାହିଁକି? ନା ସେ ଖଟା ଲାଗୁଛି, ଆମ୍ବିଳା ଲାଗୁଛି, ଭଲ ଲାଗୁନି, ମୋତେ ବେକାର ହେଇଗଲା। ନା ଚାଲୁନ ଯିବା ଗୁପଚୁପ୍ ଖାଇବା। ମୁଁ କହିଲି ତୁ ଦଉ ତ ଖାଇବାକୁ? ନା ହଁ। ମୁଁ ଗୁପଚୁପ୍ ଦୋକାନ ପାଖକୁ ଗଲାବେଳକୁ ଗୁପଚୁପ୍ ବାଲା ଆସି ହିଁ ନାହିଁ। ମୁଁ କହିଲି ଯା ଆଜି ତ ପୁରା ହଇରାଣ, ଆଜି ସକାଳୁ ସକାଳୁ କାମ ଅଛି। ତାପରେ ଆମେ ସ୍କୁଲରୁ ଘରକୁ ଆସିଲା ବେଳକୁ ବାଟରେ ଗୋଟେ କଇଁଛ ଛୁଆଟେ ଯାଉଥିଲା, ଦେଖା ହେଇଗଲା, ଛୋଟ ଛୁଆଟେ। ସେଠୁ ମିଥୁନ କହିଲା ଯେ ମୁଁ ନେଇଛି ତାକୁ, ଦିଅ ମୁଁ ନେଇକି ତାକୁ ଗାଡ଼ିଆରେ ଛାଡ଼ିଦେବି। ଆମେ କହିଲୁ ହଉ ତୁ ନେଇଯା, ତାକୁ ସେପଟେ ଗାଡ଼ିଆ ଛାଡ଼ିଦେବୁ।